ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଦିତ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ଏକ୍ସପ୍ରେସ୍ 143କୁ। ସକାଳୁ ସକାଳୁ ବାହାରି ପଡ଼ିଲୁ ମାଞ୍ଜୁ ଡ୍ୟାମ୍ ବୁଲିବାକୁ। ବସିଥିଲୁ ଏକାଠି, ଭାରି ବୋରିଂ ଲାଗୁଥିଲା। ସାଙ୍ଗେ ସାଙ୍ଗେ ମନ ହେଲା, ଟିକେ ମାଞ୍ଜୁର ଆଡ଼େ ବୁଲି ଆସିଲେ କେମିତି ହୁଅନ୍ତା। ସାଙ୍ଗେ ସାଙ୍ଗେ ମନ ମୋର ଇଚ୍ଛା ହେଇଗଲା। ମୁଁ କହିଲି, ସାଙ୍ଗେ ସାଙ୍ଗେ ଚାଲ ଯିବା। ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ମାଞ୍ଜୁର ବୁଲିବାକୁ। ଫାଇନାଲି ଆମେ ମାଞ୍ଜୁର ପାଖାପାଖି ହେଇଗଲୁ। ବର୍ତ୍ତମାନ ତାର ଗେଟ୍ ଦେଖାଯିବ। ମାଞ୍ଜୁର ଟିକେ ଟିକେ ହାଲକା ହାଲକା ଭିଉ ଆସୁଥିବ ଆପଣମାନଙ୍କୁ ସାଇଡ଼ରୁ, ଦେଖନ୍ତୁ। ପାଖାପାଖି ଆମେ ଗେଟ୍ ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ, ଅଟୋଟା ସାଇଡ଼ରେ ଗେଟ୍ ଅଛି। ବହୁତ ସ୍ୟାଡ଼, ଆଜି ତ ଏପଟ ଗେଟ୍ ବନ୍ଦ ଅଛି। ଆମମାନଙ୍କୁ ଯାହା ହେଲେ ବି ତଳ ପଟୁ ଯିବାକୁ ପଡ଼ିବ। ଏଠୁ 1 କିଲୋମିଟର ପାଖାପାଖି ହେବ ସେ ତଳ ପଟୁ ବୁଲିକି ଗଲେ। ସାଇଡ଼ର ଜଙ୍ଗଲ ବି ଦେଖିବାକୁ ଭାରି ଭଲ ଲାଗୁଛି। ଏଠୁ ପାଣି ଦେଖାଗଲାଣି। ସେ ତଳ ପଟୁ ବୁଲିକି ଉପରକୁ ଚଢ଼ିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ମାଞ୍ଜୁ ଡ୍ୟାମ୍ ପାଖରେ। ବହୁତ ଖୁସି ଅଛୁ ତିନି ଜଣ ଯାକ। ସେ ସାଙ୍ଗେ ସାଙ୍ଗେ ଆଗ ଆଗ ପଳେଇଲାଣି ଆଉ ଇଏ ତ ସାଇଡ଼ରେ ରହିଛି। ମୁଁ ଆଉ କ'ଣ କରିବି? କ୍ୟାମେରା ଧରିକି ପଛ ଆଡ଼ୁ ଯାଉଛି ଧୀରେ ଧୀରେ। ଏତେ ବଢ଼ିଆ ହିଁ ଜାଗା ଅଛି। ଆପଣମାନେ କେବେ ଆସନ୍ତୁ ପିକନିକ୍ କରିବା ଲାଗି, ବହୁତ ବଢ଼ିଆ ଜାଗା। ପାଣି ଫାଣିର ଅସୁବିଧା ନାହିଁ। ଥଣ୍ଡା ଥଣ୍ଡା ଲାଗେ ଖରାଦିନ ଆସିଲେ ବି। ଏପଟେ ଗେଟ୍ରେ ପାଣି ଗଲେ ତଳ ଆଡ଼େ ଯେତେ ଆମର ରହିଲା ମାଧପୁର, ଲୁଣାହାଣ୍ଡି, ଏମିତି ବହୁତ ଅନେକ ଗାଁ ଅଛି। ସେଇ ଗାଁ ମାନଙ୍କରେ ସବୁ ଚାଷ ହୁଏ। ଖାସ କରି ଏଇ ଡ୍ୟାମ୍ଟା ଚାଷ କରିବା ପାଇଁ ହିଁ ବନା ହେଇଛି। ବୁଲିବାକୁ ଭଲ ଲାଗୁଛି। ଖାସ କରି ଲୋକମାନେ ଚାଷ କରିବେ କେମିତି, ସେଇ ଉପାୟରେ ହିଁ ବନା ଅଛି। ପାଣି ଅକାତ ଅକାତ। ଏପଟେ କୁମ୍ଭୀର, ବଡ଼ ବଡ଼ ମାଛ ବହୁତ ଅଛନ୍ତି। ଡଙ୍ଗା ଫଙ୍ଗା ନେଇକି ମାଛ ମାରି ଆସନ୍ତି, କିନ୍ତୁ ଆଜି କେହି ବି ଆସିନାହାନ୍ତି। ଆମେ ଖାଲି ତିନି ଜଣ। ଦେଖନ୍ତୁ, ପୁରା ଫାଙ୍କା ଅଛି। ବହୁତ ବଢ଼ିଆ ଜାଗା। ହେଲେ କ'ଣ କରିବା, ଆଜି ଲୋକ କେହି ଆସିନାହାନ୍ତି। ଆମର ସିନା କାମ ନାହିଁ ବୋଲି ଆମେ ଯେତେବେଳେ ମନ ହେଲେ ସେତେବେଳେ ପଳାଉଛୁ। ଲୋକଙ୍କର ଆଉ କ'ଣ କାମ ନାହିଁ? ସେ ତାଙ୍କର କାମ ସାରିକି ଆସିବେ। ଆଉ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଦେଖନ୍ତୁ, ଏପଟଟା ଦେଖନ୍ତୁ ପାଣି। ଗେଟ୍ ତ ଆଜି ଟୋଟାଲି ବନ୍ଦ ଅଛି। ଏପଟୁ ଗେଟ୍ ଖୋଲିଲେ ସବୁ ପାଣି ଯିବ ଏ କେନାଲରେ। ଏ କେନାଲରେ ପାଣି ଗଲା ପରେ ସେପଟେ ସବୁ ଗାଁ ମାନଙ୍କୁ ପାଣି ଯିବ। ଖରା ଦିନରେ ବି ଚାଷ ହୁଏ। ବହୁତ ବଢ଼ିଆ। ଆଉ କ'ଣ କହିବେ? ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।